କରି ତାର ଆକଳନ କରୁଛୁ ଯେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏଇ ବାବଦରେ ରାଉରକେଲା ଭିଜିଲାନ୍ସ PS କେସ୍ ରୁଜୁ ହୋଇଛି 15 ଏବଂ ଅଣ୍ଡର ସେକ୍ସନ 13(2) ରେଡ୍ ୱିଥ 13(1)(b) ଆଣ୍ଡ 12 PC ଆକ୍ଟରେ, ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହୋଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଏଇ ସର୍ଚ୍ଚ ପରେ ତାଙ୍କର ବିଭିନ୍ନ ଜାଗାରେ ପ୍ଲଟ 5ଟା, ଗୋଟେ ଘର କାନନ ବିହାରରେ, ଏବଂ ତାଙ୍କର ଗାଡ଼ି ଇନୋଭା ଗାଡ଼ି ଆଉ ଗୋଟେ ମାରୁତି, ଏବଂ ତାଙ୍କର ଘରୁ କ୍ୟାସ୍, ତାଙ୍କ ଘରୁ ଅଫିସରୁ ଏବଂ ତାଙ୍କର ଅଫିସିଆଲ ରେସିଡେନ୍ସରୁ ନବରଙ୍ଗପୁରରୁ କ୍ୟାସ୍ ବାହାରିଛି 3 କୋଟିରୁ ଉର୍ଦ୍ଧ। ତାପରେ ତାଙ୍କର ଏହିପରି ସମୁଦାୟ ତାଙ୍କର ଆସେଟ୍ସ 4 କୋଟିରୁ ଉର୍ଦ୍ଧ୍ୱ ବାହାରିଛି, ଏବଂ ତାଙ୍କର ଯେଉଁ ହିସାବ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଖିକି ସେଗୁଡ଼ା ସବୁ ଡିଡକ୍ଟ କଲାପରେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ପାଇଛୁ। ଏବଂ ଏହିପରି ସେ ବହୁତ ଲୋକଙ୍କ ନାଁରେ ବିଭିନ୍ନ ବେନାମୀ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିଛନ୍ତି, ଏବଂ ତାଙ୍କର ସର୍ଚ୍ଚ ବେଳେ ତାଙ୍କର ଘରୁ ଏହିସବୁ ଲୋକଙ୍କର ପାସ୍ବୁକ୍ ଏବଂ ATM ଏହିସବୁ ମିଳିଥିଲା, ଯେଉଁ ଆଧାରରେ କି ତାଙ୍କୁ ଆମେ ପଚରାପଚରି କରୁଛୁ ଏବଂ ସେଗୁଡ଼ା ଏବେ ଭେରିଫିକେସନ୍ ଚାଲିଛି। ସେ ବିଭିନ୍ନ ପ୍ରକାର ଲୋକ ଯେଉଁମାନେ ତାଙ୍କ ପାଖକୁ ଆସିଛନ୍ତି କି ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ତାଙ୍କଠୁ ସେ ତାଙ୍କର କାଗଜପତ୍ର ରଖି ସେ ତାଙ୍କର ଆକାଉଣ୍ଟ ଗୁଡ଼ା ଖୋଲା। ନାଇଁ, ସେମାନେ କିଛି ସେଥି ବାବଦରେ ଜାଣିନାହାନ୍ତି, ତାଙ୍କର ନଲେଜ ନାହିଁ, ଯେଉଁଟାକି ଆମେ ଏବେ ଭେରିଫାଇ କରୁଛୁ। ନାଇଁ ନାଇଁ, ସେଇଟା ତ ଭେରିଫାଇ କରୁଛୁ ଆମେ, ଡିଟେଲ୍ସରେ ଆମେ ଭେରିଫିକେସନ୍ କରିବୁ, ତାପରେ ଯାଇକି ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବୁ। ଏମିତି ଏବେ ଯାଏଁ ଆମେ 5-6ଟା ପାଇଛୁ, ଯେଉଁଟାକି ଆମେ ଭେରିଫାଇ କରୁଛୁ, ସେଇଟା ଏତେ ଡିଟେଲ୍ସ ଏବେ ନାଇଁ। ନାଇଁ, ତାର ଉତ୍ସ ପଚରାପଚରି ଚାଲିଛି, ସେଟା ଏବେ ଆମେ ଆହୁରି ସଠିକ୍ ଭାବରେ ଇଏ କରିପାରୁନୁ, ସେଟା ତଦନ୍ତ ବେଳେ ଆମେ ବାହାର କରିବୁ। ନାଇଁ ନାଇଁ ନାଇଁ, ସେମିତି କିଛି ଆମ ପାଖରେ ଏବେ ଯାଏଁ କିଛି ପ୍ରମାଣ ଆସିନାହିଁ, ଆମେ ସେଟାକୁ ତଦନ୍ତ କରିବୁ ଏବଂ ସେଥିରେ ଯାହା ବାହାରିବ ଆମେ। ନା ନା ନା, ସେମିତି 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 ଆମେ ଏବେ ଯାଏଁ କିଛି ପାଇନାହୁଁ, ସେଟା ଆମେ ଦେଖିବୁ ଯଦି ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଦେଖିବୁ କ'ଣ ହେଇଛି କ'ଣ। ନାଇଁ, ବେନାମୀ ଆକାଉଣ୍ଟ ବହୁତ ମାନେ ଇଏ ଲୋକଙ୍କ ତାଙ୍କର ସେମିତି ଆସୋସିଏଟ୍ ବୋଲିକି ଜଣାପଡ଼ୁନି, ସେ ସର୍ଭେଣ୍ଟ ସେମିତି ନାହିଁ, ସେଟା ଆମେ ଦେଖୁଛୁ ତାଙ୍କର କ'ଣ। ନାଇଁ ନାଇଁ, ତାଙ୍କର ସେମିତି କିଛି ଆମେ ପାଇନୁ, ଆମେ ଯେଉଁମାନଙ୍କ ନାଁରେ ବାହାରିଛି ତାଙ୍କୁ ପଚରାପଚରି କରୁଛୁ, ଏବେ ଯାହା ପରେ ତଦନ୍ତରେ ଯାହା ବାହାରିବ ଆମେ ସେଟାକୁ ଦେଖୁ। କିଏ ସେଟା ସବୁ ଭେରିଫାଇ କରିବାକୁ ପଡ଼ିବ, ଗୋଟେ ଦିନରେ ଜଣା ପଡ଼ିବନି, ସେଗୁଡ଼ା ଆମକୁ ଦେଖିବ। ସେଟା ଆମେ ଦେଖୁଛୁ କ'ଣ କେବେ କ'ଣ ହେଇଥିଲା, ସେଟା ଆମେ ଦେବା। ସେଟା ହେଇଥିଲା, କେସ୍ ହେଇଥିଲା।